ବହୁତ ଦିନ ପୁରୁଣା କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ଶୃଗାଳ ରହୁଥିଲା। ସେ ଏତେ ଚାଲାକ ଥିଲା କି ନିଜ ଶିକାର ଏବଂ ଭୋଜନ ପାଇଁ ସେ ପ୍ରଥମେ ପଶୁମାନଙ୍କ ସହ ମିତ୍ରତା କରୁଥିଲା, ଆଉ ମୌକା ପାଇବା ମାତ୍ରେ ପଶୁମାନଙ୍କୁ ମାରି ଖାଇ ଦେଉଥିଲା। ସେହି ଶୃଗାଳର ଏହି ଅଭ୍ୟାସ ଯୋଗୁଁ ତା ପାଖରୁ ସବୁ ଦୂରେଇ ଦୂରେଇ ରହୁଥିଲେ। ଗୋଟିଏ ଦିନ ତାକୁ କେଉଁଠି ବି ଖାଇବାକୁ ମିଳିଲା ନାହିଁ। ସେଥିପାଇଁ ସେ ଦୂର ଯାଇ ଶିକାର ଖୋଜିବାକୁ ବାହାରିଗଲା। ତା ନଜର ଏକ ସୁନ୍ଦର କୁକୁଡ଼ା ଉପରେ ପଡ଼ିଲା। ସେ କୁକୁଡ଼ାଟି ଗଛ ଉପରେ ଚଢ଼ିଥିଲା। ସେ ଶୃଗାଳର କୁକୁଡ଼ାକୁ ଦେଖି ଭାବିବାକୁ ଲାଗିଲା, କେତେ ସୁନ୍ଦର ଏ କୁକୁଡ଼ା! ହାଏ, ଯଦି ଇଏ ମୋ ହାତରେ ଲାଗିଯିବ, କେତେ ସ୍ୱାଦିଷ୍ଟ ଭୋଜନ ମିଳିବ ମୋତେ। ଏବେ ଶୃଗାଳର ଲୋଭ ବଢ଼ିଯାଇଥିଲା। ସେ ପ୍ରତ୍ୟେକ ଦିନ ସେହି କୁକୁଡ଼ାକୁ ଦେଖେ, ଆଉ କୁକୁଡ଼ାକୁ ଖାଇବା ପାଇଁ ବହୁତ ଚେଷ୍ଟା କରେ ଏବଂ ଅପେକ୍ଷା ମଧ୍ୟ କରେ ଖାଇବା ପାଇଁ ତାକୁ।